ଭାରତର ସହାୟତାରେ ହାତ ବଢ଼ାଇଛନ୍ତି ଜଣେ ପରେ ଜଣେ ଅଷ୍ଟ୍ରେଲିଆନ୍ ଖେଳାଳି। ପ୍ରଥମେ କମିନ୍ସ ଓ ପରେ ବ୍ରେଟଲି। କମିନ୍ସ ପିଏମ୍ କେୟାର ଫଣ୍ଡକୁ ଦାନ କଲେ $50,000। ସାରା ଭାରତରେ ଏବେ ଅକ୍ସିଜେନ୍କୁ ନେଇ ଦେଖାଯାଇଥିବା ଦୁରାବସ୍ଥାକୁ ଦେଖି ସହାୟତାର ହାତ ବଢ଼ାଇଲେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ପେଟ୍ କମିନ୍ସ। ସେ ତାଙ୍କ ଟ୍ୱିଟରରେ ଲେଖିଛନ୍ତି, ମୁଁ ଭାରତ ଆସିଲେ ବହୁତ ଭଲ ପାଇବା ମିଳେ। ଗୋଟେ ଖେଳାଳି ଭାବରେ ଆମେ IPL ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ମୋ ସାଥୀ ଖେଳାଳି ହୁଅନ୍ତୁ ବା ଯେଉଁମାନେ ଭାରତ ସହିତ ଜଡ଼ିତ ଅଛନ୍ତି, ସେମାନେ ଏଭଳି ମୁହୂର୍ତ୍ତରେ ସହାୟତାର ହାତ ବଢ଼ାଇବା ଦରକାର। ଭାରତକୁ ଅକ୍ସିଜେନ୍ କିଣିବା ପାଇଁ $50,000 ଦାନ କଲି ବୋଲି ନିଜ ଟ୍ୱିଟରରେ ଲେଖିଛନ୍ତି କମିନ୍ସ। କମିନ୍ସଙ୍କ ଏଭଳି ଅନୁଦାନ ଲୋକମାନଙ୍କ ମନ ଜିଣିଥିବା ବେଳେ ଭାରତୀୟ ଖେଳାଳିମାନେ ମଧ୍ୟ ସହଯୋଗର ହାତ ବଢ଼ାଇବା ଉଚିତ ବୋଲି ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ବ୍ରେଟଲି ଅକ୍ସିଜେନ୍ କିଣିବା ପାଇଁ ଦାନ କରିଥିବା ଏକ ବିଟ୍‌କଏନ୍, ଯାହାକି ଭାରତର ମୁଦ୍ରାରେ ପ୍ରାୟ 41 ଲକ୍ଷ ଟଙ୍କା। ବ୍ୟୁରୋ ରିପୋର୍ଟ, ଏନ୍ ନ୍ୟୁଜ୍, ଓଡ଼ିଶା।